ସେଦିନ ମୁଁ କବିତାର ସ୍ୱର ସହିତ ଆବୃତ୍ତି କରିଥିଲି, ତା ସହିତ କିଛି ନୂତନ ଶବ୍ଦର ଅର୍ଥ ଜାଣିଥିଲେ। ଆଜି କଣ କରିବା, ସେ କଣ କଣ କରିଥିଲେ ଟିକେ ମନେ ପକେଇ ଦବା। ସେଦିନ ଆମେ ପଢ଼ିଥିଲେ କି ବର୍ଷା ଚାରିଆଡ଼େ ହଉଥିଲା, କୋଉଠି କୋଉଠି ହଉଥିଲା, ସବୁଜ ଘାସ ଉପରେ, ଗଛ ଉପରେ, ଘରର ଛାତ ଉପରେ, ସମୁଦ୍ରରେ ଥିବା ଜାହାଜ ଗୁଡିକ ଉପରେ, କିନ୍ତୁ କବିଙ୍କ ଉପରେ ହଉନଥିଲା। କଣ ପାଇଁ ନା, କବି ଘରେ ରହିକି ଏସବୁ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରୁଥିଲେ। ତେଣୁ ମୁଁ ତମକୁ କହିଥିଲି ସେ କବିତାଟିକୁ ଭଲ ଭାବରେ ପଢିବ। ଆଜି ସେ ସମ୍ପର୍କିତ କିଛି ପ୍ରଶ୍ନର ଉତ୍ତର ଆମେ ଏଠି ଆଲୋଚନା କରିବା। ଏବେ ଚାଲ ପିଲାମାନେ କିଛି ପ୍ରଶ୍ନର ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନଟି ହେଉଛି, ହ୍ୱାଟ୍ ଇଜ୍ ଦ ପୋଏମ୍ ଏବାଉଟ୍, କବିତାଟି କାହା ବିଷୟରେ କୁହାଯାଇଛି। ଦ ପୋଏମ୍ ଇଜ୍ ଏବାଉଟ୍ ଦ ରେନ୍, ଆମେ ଯେତେବେଳେ ପଢ଼ିଥିଲେ ସେ କବିତାଟି କାହା ବିଷୟରେ କୁହାଯାଇଛି, ବର୍ଷା ବିଷୟରେ କୁହାଯାଇଛି। ତେଣୁ ଏଠି ଉତ୍ତରଟି ଆମର ହେଉଛି ଦ ପୋଏମ୍ ଇଜ୍ ଏବାଉଟ୍ ଦ ରେନ୍। ଦ୍ୱିତୀୟ ପ୍ରଶ୍ନକୁ ଯିବା, ହୋୟାର ଦ ଇଟ୍ ରେନ୍, ଏ ବର୍ଷାଟି କେଉଁ କେଉଁ ସ୍ଥାନରେ ପଡ଼ୁଛି। ଇଟ୍ ରେନ୍ସ ଅଲ୍ ଆରାଉଣ୍ଡ ଅନ୍ ହିଲ୍ସ, ଅନ୍ ଟ୍ରିଜ୍, ଅନ୍ ଅମ୍ବ୍ରେଲା, ଅନ୍ ଦ ସିଟ୍ସ ଆଟ୍ ସି, ଅନ୍ ଦ ଗ୍ରୀନ୍ ଗ୍ରାସ୍ ଆଣ୍ଡ ଅନ୍ ଦ ହାଉସ୍ ଟପ୍। ଆମେ ଯେମିତି କବିତାରେ ପଢ଼ିଥିଲେ ବର୍ଷାଟି ଚାରିଆଡ଼େ ପଡ଼ୁଛି, କେଉଁ କେଉଁ ସ୍ଥାନରେ ରହୁଛି, ଅନ୍ ହିଲ୍ସ ପଡ଼ିଆରେ, ଅନ୍ ଟ୍ରିଜ୍ ଗଛ ଗୁଡ଼ିକରେ, ଅନ୍ ଅମ୍ବ୍ରେଲା ଛତାରେ, ଅନ୍ ଦ ସିପ୍ସ ଆଟ୍ ସି ସମୁଦ୍ରରେ ଥିବା ଜାହାଜ ଗୁଡ଼ିକରେ, ଅନ୍ ଗ୍ରୀନ୍ ଗ୍ରାସ୍ ସବୁଜ ଘାସରେ, ଏବଂ ଘରର ଛାତ ଉପରେ। ତେବେ ତୃତୀୟ ପ୍ରଶ୍ନକୁ ଯିବା, ହ୍ୱାଏ ଡଜ୍ ନଟ୍ ଇଟ୍ ରେନ୍ ଅନ୍ ଦ ପୋଏମ୍, ଏହା କବିଙ୍କ ଉପରେ କାହିଁ ପଡ଼ୁନାହିଁ ବର୍ଷା। ଆନ୍ସର୍, ଇଟ୍ ଡଜ୍ ନଟ୍ ରେନ୍ ଅନ୍ ଦ ପୋଏମ୍ ଆଜ୍ ହି ଇଜ୍ ଇନ୍ସାଇଡ୍ ଦ ହାଉସ୍। କ'ଣ ପାଇଁ କବିଙ୍କ ଉପରେ ପଡ଼ୁନାହିଁ, କାରଣ ସେ ଘର ଭିତରେ ଅଛନ୍ତି। ଚନ୍ଦ୍ର ପ୍ରଶ୍ନକୁ ଯିବା, ହାଉ ମେନି ଟାଇମ୍ସ ରେନ୍ ଇଜ୍ ୟୁଜ୍ ଇନ୍ ଦ ପୋଏମ୍, କେତେ ଥର ଏ ରେନ୍ ଶବ୍ଦଟି କବିତା ମଧ୍ୟରେ ବ୍ୟବହାର ହୋଇଛି। ଆଚ୍ଛା ପିଲାମାନେ, ତମେ ଯେତେବେଳେ କବିତାଟିକୁ ପଢ଼ିଥିବ ଜାଣିଥିବ ଯେ କେତେ ଥର ରେନ୍ ଶବ୍ଦଟି ବ୍ୟବହାର ହୋଇଛି। ତେଣୁ ଏଠି ଉତ୍ତରଟି ହେଉଛି, ଦ ୱାର୍ଡ ରେନ୍ ଇଜ୍ ୟୁଜ୍ ସିକ୍ସ ଟାଇମ୍ସ ଇନ୍ ଦ ପୋଏମ୍, ଏହି କବିତାରେ ରେନ୍ ଶବ୍ଦଟି ଛଅ ଥର ବ୍ୟବହାର ହୋଇଛି। ଏବେ ପିଲାମାନେ ପାଞ୍ଚ ନମ୍ବର କୋଶ୍ଚିନ୍କୁ ଯିବା, ହୁ ଇଜ୍ ମି ଇନ୍ ଦ ପୋଏମ୍, ଏହି କବିତାରେ ମି ଶବ୍ଦଟି କାହା ପାଇଁ ବ୍ୟବହାର ହୋଇଛି। ଉତ୍ତରଟି ହେଉଛି, ଦ ପୋଏଟ୍ ଇଜ୍ ମି ଇନ୍ ଦ ପୋଏମ୍, ଏହି କବିତାରେ ମି ହେଉଛନ୍ତି କବି। ଛଅ ନମ୍ବର କୋଶ୍ଚିନ୍କୁ ଯିବା, ହ୍ୱେୟାର ଡଜ୍ ରେନ୍ ଫଲ୍ ଇନ୍ ଦ ସେକେଣ୍ଡ ଲାଇନ୍, କବିତାରେ ଥିବା ଦ୍ୱିତୀୟ ଧାଡ଼ିଟିରେ କେଉଁ କେଉଁ ଜିନିଷ ଗୁଡ଼ିକରେ ବର୍ଷା ପଡ଼ିଥିବା କଥା କବି ବର୍ଣ୍ଣନା କରିଛନ୍ତି। ଇନ୍ ଦ ସେକେଣ୍ଡ ଲାଇନ୍ ରେନ୍ ଫଲ୍ସ ଅନ୍ ଫିଲ୍ଡ ଆଣ୍ଡ ଟ୍ରିଜ୍, କବିତାରେ ଥିବା ଦ୍ୱିତୀୟ ଧାଡ଼ିରେ ବର୍ଷା ପଡ଼ିଆ ଏବଂ ଗଛ ଗୁଡ଼ିକରେ ପଡ଼ିଥିବା କଥା କବି ବର୍ଣ୍ଣନା କରିଛନ୍ତି। ତେବେ ପିଲାମାନେ ଚାଲ ଆମେ ଆଉ କିଛି ପ୍ରଶ୍ନର ଆଲୋଚନା କରିବା। ଆଚ୍ଛା ପିଲାମାନେ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ଲେଖା ହେଇଛି, ରାଇଟ୍ ଦ କରେକ୍ଟ ଅଲ୍ଟରନେଟିଭ୍ ଟୁ କମ୍ପ୍ଲିଟ୍ ଦ ସେଣ୍ଟେନ୍ସ, ଏଠି ଗୋଟିଏ ପ୍ରଶ୍ନ ଦିଆଯାଇଛି, ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ଚାରୋଟି ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ହେଉଛି ତାର ପ୍ରକୃତ ଉତ୍ତର। ତେଣୁ ସେ ଚାରିଟି ମଧ୍ୟରୁ ଆମକୁ ଗୋଟିଏ ଉତ୍ତରକୁ ବାଛିବା ପାଇଁ ପଡ଼ିବ ଏବଂ ତାକୁ ସେଇ ଜାଗାରେ ଲେଖିକି ଆମକୁ ସେଣ୍ଟେନ୍ସଟି ଫିଲ୍ଅପ୍ କରିବାକୁ ପଡ଼ିବ ବା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଚାଲ, ତମେ ଓଡ଼ିଆରେ ଏଇଭଳି ପ୍ରଶ୍ନ ବୁକ୍ କରିଥିବ, ଆମେ ଓଡ଼ିଆ ପଢ଼ିଲା ବେଳକୁ ଏମିତି ପ୍ରଶ୍ନଟିଏ ଦେଇଥିବ, ତା ତଳେ ଚାରିଟି ସମ୍ଭାବ୍ୟ ଉତ୍ତର ଦେଇଥିବ, ଆମେ ଠିକ୍ ଉତ୍ତରଟି ବାଛିକି ଶୂନ୍ୟ ସ୍ଥାନ ପୂରଣ କରି ବାକ୍ୟଟିକୁ ପୂରଣ କରେ। ତେବେ ଆଜି ଚାଲ ଇଂଲିଶରେ କରିବା, ରେନ୍ ଇଜ୍ ନଟ୍ ରେନିଂ ଅନ୍ ଦ ଗ୍ୟାସ୍, ତାହେଲେ ବର୍ଷା ଏଇ ଚାରୋଟି ଜାଗା ଭିତରୁ କୋଉଠାରେ ପଡ଼େ ନାହିଁ। ତାହେଲେ ପ୍ରଥମେ ଆମର କ'ଣ ଅଛି, ଫିଲ୍ଡ ପଡ଼ିଆ, ତାହେଲେ ଆମ କବିରେ କବିତାରେ ପଡ଼ିଛେ ନା ନାହିଁ, ପଡ଼ିଆରେ ପଡ଼େ ବର୍ଷା, ରିଭର ନଦୀରେ ମଧ୍ୟ ପଡ଼େ, ଟ୍ରି ଗଛରେ ମଧ୍ୟ ପଡ଼େ, ମେନ୍ ଇନ୍ ସିପ୍ସ ଜାହାଜ ଗୁଡ଼ିକ ମଧ୍ୟରେ ଥିବା ମଣିଷ, ଜାହାଜ ମଧ୍ୟରେ ଘର ପଡ଼ିଥାଏ, ତା ଭିତରେ ମଣିଷ ଥିଲେ ଆଉ ପଡ଼ିବ କି ବର୍ଷା। ତେଣୁ ଏଠି ଠିକ୍ ଉତ୍ତରଟି କ'ଣ ହବ, ମେନ୍ ଇନ୍ ସିପ୍ସ। ତେଣୁ ଏଠି ଆମେ ଲେଖିବା, ମେନ୍ ଇନ୍ ସିପ୍ସ, ତାହେଲେ ଆମ ଉତ୍ତରଟି କ'ଣ ହେଲା, ରେନ୍ ଇଜ୍ ନଟ୍ ରେନିଂ, ରେନ୍ ଇଜ୍ ନଟ୍ ରେନିଂ ଅନ୍ ଦ ମେନ୍ ଇନ୍ ସିପ୍ସ। ତାହେଲେ ଯିବା ଦ୍ୱିତୀୟ ପ୍ରଶ୍ନ ଉପରକୁ, ରେନ୍ ଡ୍ରପ୍ସ ଡୁ ନଟ୍ ଫଲ ଅନ୍, ବର୍ଷାର ବୁନ୍ଦା ଗୁଡ଼ିକ କାହା ଉପରେ ପଡ଼େ ନାହିଁ। ଏଠି ସମାନ କୋଶ୍ଚିନ୍ ଦେଖ ପିଲାମାନେ, କାହା ଉପରେ ପଡ଼େ ନାହିଁ, ଅମ୍ବ୍ରେଲା ଆମେ ପଢ଼ିଥିଲେ ଛତା ଗୁଡ଼ିକ ଉପରେ ପଡ଼େ,
श्रेणी में पुणी देखा। थैंक यू।